ହାଲ ଖମା ଧୂଳି ପରସ୍ତରେ ଆତ୍ମାତ୍ତା ଲୋକେ ରାସ୍ତାରେ ଗୋଟେ ଗାଡ଼ି ଗଲେ ପଛରେ ଆସୁଥିବା ଗାଡ଼ି ଚାଳକକୁ ଦିଶୁନି ରାସ୍ତା। ଖୋର୍ଦ୍ଧା ସହରର ନୂଆ ବସ୍ଷ୍ଟାଣ୍ଡଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଇଏ ସବୁଦିନିଆ ଅବସ୍ଥା। ବର୍ଷ ବର୍ଷ ହେଲା ଏଠି ବଦଳି ପାରୁନି ସ୍ଥିତି। ଲୋକଙ୍କ କଥା ଛାଡ଼ନ୍ତୁ, ଏହି ରାସ୍ତାରେ ପ୍ରତିଦିନ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅତି ବିପଦଜନକ ଭାବେ ନେବା ଆଣିବା କରାଯାଏ। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ଯୋଗୁଁ ଦୁର୍ଘଟଣା ଏଠି ସବୁଦିନିଆ ବ୍ୟାପାର ଯେମିତି, ଆଉ ବର୍ଷା ଟିକେ ହୋଇଗଲେ ବଢ଼ିଯାଏ ଦୁର୍ଦ୍ଦଶା। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ତ ଆଜ୍ଞା ପ୍ରତିଦିନ ହେବାକୁ ଯାଉଛି। ଆମେ ପ୍ରଶାସନର ଯେତେ ଥର ଆମେ ମାନେ ଜଣେଇଲେ ସୁଦ୍ଧା ତାଙ୍କର ଏହା ଉପରେ ନିଘା ରହୁନି। ଇଏ ନୂଆ ବସ୍ଷ୍ଟାଣ୍ଡରୁ ଚଣ୍ଡିଛୁଆ ପର୍ଯ୍ୟନ୍ତ ଆଣ୍ଠୁଏ ଲେଖା ଖାଲ ହେଇକିନା ଅଛି। ଖାଲ ଖମା ପ୍ରାୟ ମାସାଧିକ ବର୍ଷା ହେଉଛି। ବର୍ଷା ଯଦି ଲଘୁଚାପ ବର୍ଷାରେ ପାଣି ରାସ୍ତାର ଜାମ ହେଇକି ରହୁଛି, ଲୋକ ଖାଲ ଜାଣିପାରୁନାହାନ୍ତି। ମୋଟରସାଇକେଲ ଗୁଡ଼ା ଆକ୍ସିଡେଣ୍ଟ ହେଉଛି, ବସ୍ ଗୁଡ଼ା ବି ଆକ୍ସିଡେଣ୍ଟ ହେଉଛି। ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କଣ ଟିକେ ମାଟି ପକେଇ ଦଉଛି, ପୁଣି ଯିବାକୁ ସେୟା। ଯେତେ ଆଜ୍ଞା କହିଲେ ବି ଆଜ୍ଞା ରାସ୍ତାଟା ଟିକେ ଭଲ କରନ୍ତୁ, ଏ ରାସ୍ତା ବି ଆଜ୍ଞା ହେଇପାରୁନି। ଯେତେବେଳେ ହେଲା ଯେ ହଁ ରାସ୍ତା କାମ ହବ, ଏପଟେ ବି ଗାଡି ମଟର ଧୂଳି ଆଜ୍ଞା ପ୍ରବଳ ଧୂଳି, ଲୋକ ବି ଏତେ ଯିବାକୁ ଭାରି ଅସୁବିଧା ହଉଛି। ସବୁଦିନ ଆଜ୍ଞା ଦିଟା ତିନିଟା ପାଞ୍ଚଟା ଏମିତି ହଉଛି ସବୁଦିନ ଆଜ୍ଞା ଆକ୍ସିଡେଣ୍ଟ ହେଲେ। ତା ପାଇଁ ପ୍ରଶାସନ କିଛି ସମସ୍ତେ ଏପଟେ ଯାଉଛନ୍ତି ହେଲେ ପ୍ରଶାସନ ଦେଖିପାରୁନି। ସେପଟେ ସହରର ଟ୍ରାଫିକ ସମସ୍ୟାକୁ ଦେଖି କ୍ୟାବିନ ବ୍ୟବସାୟୀଙ୍କୁ ତିଲସି ରାସ୍ତାରେ ଭେଣ୍ଡିଂ ଜୋନ୍ ନିର୍ମାଣ କରି ଥଇଥାନ କରାଯାଇଛି। ହେଲେ ଏଠି ବି ରହିଛି କେ, ମାତ୍ର 8 ଫୁଟରେ 10 ଫୁଟ ବିଶିଷ୍ଟ ଟିଣ ଘରଗୁଡ଼ିକରେ ଗରମ ଦିନେ ରହି ହେଉନି, ବର୍ଷା ହେଲେ ପାଣି ଗଳୁଛି, ପୁଣି ପାର୍କିଂ ପାଇଁ ଜାଗା ନଥିବାରୁ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ଏନେଇ ମାତ୍ର 2-4ଟି ଦୋକାନୀ ଏଠି ଦୋକାନ ଖୋଲିଥିବା ବେଳେ ଅନ୍ୟମାନେ ଆସିବାକୁ ରାଜି ନୁହନ୍ତି। ସେପଟେ ଖୋର୍ଦ୍ଧା ବିଧାୟକ କହିଛନ୍ତି ଏ ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ପ୍ରଶାସନ କଥାରେ ଆମେ ସେଠୁ ଦୋକାନ ଭାଙ୍ଗିକି ଏଠିକି ଆମେ ଆସିଲୁ। 3 ମାସ ଯାଇକି ଆମେ ଜାନୁଆରୀ ମାସରୁ ଆଜ୍ଞା ଭାଙ୍ଗିକି ଆସିଲୁଣି। 3 ମାସରୁ ଆସିକି 9 ମାସ ପାଖା ହୋଇଗଲାଣି। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ସେ କୌଣସି କଥା ଶୁଣୁନାହାନ୍ତି। ଡ୍ରେନ୍ ଅବସ୍ଥା ତନ୍ଦୁର୍ବ, ଡ୍ରେନ୍ରେ ଖାଲି ଦୁର୍ଗନ୍ଧ ହେଉଛି। ଏପଟେ ରାସ୍ତା ବି ମାନେ ପ୍ରାୟ ସମୟ ବନ୍ଦ ରହୁଛି, ସବୁ ଖାଲ ଖୋଳିକିରି ପକେଇ ଦେଇକି ଯାଉଛନ୍ତି, କେହି ଶୁଣୁନାହାନ୍ତି। ନା ପାର୍କିଂ ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଆଉ ଏଠି ଯେଉଁ ପ୍ରକାର କାମ ହୋଇଛି, ଅତ୍ୟନ୍ତ ନିମ୍ନମାନର କାମ ହୋଇଛି। ଖରାରେ ଟିକେ ଠିଆ ହେଉନି, ବର୍ଷା ହେଲେ ଦୁଲଦୁଲ ପାଣି ଗଳୁଛି। ଆମେ 3-4 ଜଣ ନମା ଦୋକାନୀ ଏଠି ଆସିକି ଦୋକାନ କରିକି ରହିଛୁ, ଲୋକ ବି ଆସୁନାହାନ୍ତି। ବର୍ଷା ଚାଲିଛି, ବର୍ଷା ସରିଲା ପରେ ସବୁ ରାସ୍ତାକୁ ଟଙ୍କା ଅନୁଦାନ ଦିଆଯାଇଛି। ଦଶହରା ପୂର୍ବରୁ ସବୁ ରାସ୍ତା ମରାମତି ହେବ ଏବଂ ଭେଣ୍ଡିଂ ଜୋନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବହୁତ କମ୍ ସମୟ ଭିତରେ ପୁରା ସମ୍ପୂର୍ଣ୍ଣ ହେବ ଭେଣ୍ଡିଂ ଜୋନ୍, ଏବଂ ଭେଣ୍ଡିଂ ଜୋନ୍ ଲୋକମାନଙ୍କୁ ଦିଆହେବ। ନାଇଁ, ନିମ୍ନମାନ ତାକୁ ଦେଖାଯିବ, ତାକୁ ତଦାରଖ କରାଯିବ ଏବଂ ଭଲ ଭାବରେ କାମ କରିକି ଦିଆଯିବ। ସହର ସାରା ଏବେ ମାଳମାଳ ଏଇଭଳି ଅବ୍ୟବସ୍ଥାର ଚିତ୍ର, ଆଉ ଏଥିରେ ସୁଧାର ଆଣିବାର ଏଇ ଯେଉଁ ପ୍ରତିଶ୍ରୁତି, ଯଦି ତାହା କାର୍ଯ୍ୟକାରୀ ନ ହୁଏ ଆସନ୍ତା ଦିନରେ ଜନ ଅସନ୍ତୋଷ ତୀବ୍ର ହୋଇପାରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।